ପ୍ରିୟ ଆତ୍ମନ୍, ସତ୍ସଙ୍ଗ ଚାଲୁଥିଲା। ଲୋକେ ପ୍ରଶ୍ନ କରୁଥିଲେ ଏବଂ ସଦ୍ଗୁରୁଦେବ ଉତ୍ତର ଦେଇ ଚାଲିଥିଲେ। ସତ୍ସଙ୍ଗରେ ମୁନି ସମାଜର ସଦସ୍ୟ ହୋଇନଥିବା ଲୋକ ମଧ୍ୟ ସମ୍ମିଳିତ ହୋଇଥିଲେ। ପ୍ରଥମ ପ୍ରଶ୍ନ, ଆପଣ କେଉଁ ଯୋଗର ଶିକ୍ଷା ଦିଅନ୍ତି? ରାଜଯୋଗର, ହଠ ଯୋଗର, କର୍ମ ଯୋଗର ନା ମନ୍ତ୍ର ଯୋଗର? ସଦ୍ଗୁରୁଦେବ, ଆମ୍ଭେ ଯୋଗର ଶିକ୍ଷା ଦେଉ, ରାଜଯୋଗାଧୀର ନୁହେଁ। ଏହାର ତାତ୍ପର୍ଯ୍ୟ? ସଦ୍ଗୁରୁଦେବ, ଜଣେ ଲୋକ ଗୋଟିଏ ଘୋଡ଼ା ଚଳାଳିକୁ ପଚାରିଲା, ଆପଣଙ୍କ ଘୋଡ଼ା କେଉଁପରି? ଘୋଡ଼ା ଚଳାଳି ଉତ୍ତର ଦେଲା, ମୋର ଘୋଡ଼ା ଘୋଡ଼ା, ପ୍ରକୃତ ଘୋଡ଼ା, ମାଟିର ଘୋଡ଼ା, କାଠର ଘୋଡ଼ା, ସୁନାର ଘୋଡ଼ା, ରୂପାର ଘୋଡ଼ା, ପଥର ଘୋଡ଼ା ନୁହେଁ। ମୋର ଘୋଡ଼ା ଘୋଡ଼ା, ପ୍ରକୃତ ଘୋଡ଼ା ଓ ତାହାର ମାଲିକ ମୁଁ। ଠିକ୍ ସେହିପରି ଆମ୍ଭେ ଯେଉଁ ଯୋଗ ଶିକ୍ଷା ଦେଉ, ରାଜଯୋଗ, ହଠ ଯୋଗ, କର୍ମ ଯୋଗ, ସଂଖ୍ୟା ଯୋଗ, ଜଡ଼ ଯୋଗ ନୁହେଁ। ଏହି ଯୋଗ ଶୁଦ୍ଧ, ନିର୍ବିକାର, ଖାଣ୍ଟି ଓ ପ୍ରକୃତ ଯୋଗ। ଆପଣଙ୍କ ଯୋଗ ଦ୍ୱାରା କ'ଣ ହୁଏ? ସଦ୍ଗୁରୁଦେବ, ଆମ୍ଭର ଏହି ଶୁଦ୍ଧ, ସ୍ୱାଭାବିକ ଓ ପ୍ରକୃତ ଯୋଗ ଦ୍ୱାରା ସାଧକ ଯୋଗୀ ବା ମୁନି ସ୍ୱରୂପସ୍ଥ ହୋଇଯାଏ। ଆଉ ଅନ୍ୟମାନେ? ସଦ୍ଗୁରୁଦେବ, ଆଉ ଅନ୍ୟମାନେ ମତବାଦସ୍ଥ ହୁଅନ୍ତି, ଈଶ୍ୱରସ୍ଥ ହୁଅନ୍ତି, ବେଦସ୍ଥ ହୁଅନ୍ତି, ମନ୍ତ୍ରସ୍ଥ ହୁଅନ୍ତି, ଭୂତସ୍ଥ ହୁଅନ୍ତି, କିନ୍ତୁ ସ୍ୱରୂପସ୍ଥ ଓ ସ୍ୱସ୍ଥ ହୋଇପାରନ୍ତି ନାହିଁ। ପୁଣି ପ୍ରଶ୍ନ କଲେ, କିନ୍ତୁ ଏହା ସତ୍ୟ କି ଯେ ଯୋଗଶାସ୍ତ୍ର ଗ୍ରନ୍ଥମାନଙ୍କରେ ଲେଖା ହୋଇଛି ଯେ ଯୋଗ ଦ୍ୱାରା ଯେତେବେଳେ ମନର ବା ଚିତ୍ତର ବିକାରଗୁଡ଼ିକ ନଷ୍ଟ ହୋଇଯାଏ, ସେତେବେଳେ ମନୁଷ୍ୟ ମନୁଷ୍ୟରୁ ଈଶ୍ୱର ହୋଇଯାଏ। କିମ୍ବା ଏମିତି କହିଲେ ବ୍ରହ୍ମସ୍ଥ ବା ଈଶ୍ୱରସ୍ଥ ହୋଇଯାଏ, କିନ୍ତୁ ସ୍ୱରୂପସ୍ଥ ନୁହେଁ। ଆପଣ ଯାହା କହୁଛନ୍ତି ତାହା ତ ଯୋଗର ପ୍ରାଚୀନ ଆଚାର୍ଯ୍ୟଗଣ ବା ପ୍ରାଚୀନ ଯୋଗଶାସ୍ତ୍ର ଗୁଡ଼ିକ କହିନାହାନ୍ତି। ପୁଣି ଆପଣ ଏମିତି କିପରି କହୁଛନ୍ତି? ସଦ୍ଗୁରୁଦେବ, ପ୍ରାଚୀନ ଆଚାରଗଣ ବା ପ୍ରାଚୀନ ଯୋଗଶାସ୍ତ୍ର ଗୁଡ଼ିକ ଏମିତି କୁହନ୍ତୁ ବା ନ କୁହନ୍ତୁ, କିନ୍ତୁ ଆପଣ ବିଚାର କରନ୍ତୁ, ଯଦି ରୂପାରୁ ଖାଦ ଅଲଗା କରି ଦିଆଯାଏ, ରୂପାରେ ଯେଉଁ ସବୁ ବସ୍ତୁ ମିଶାଯାଇଛି ତାକୁ କାଢ଼ି ନିଆଯାଏ, ତେବେ ରୂପା ଶୁଦ୍ଧ ରୂପା ହୁଏ ନା ସୁନା ହୋଇଯାଏ? କାଦୁଅ ଲାଗିଥିବା ଘୋଡ଼ାକୁ ଯଦି ଧୋଇ ପରିଷ୍କାର କରି ଦିଆଯାଏ, ତେବେ ସେ ଶୁଦ୍ଧ ଘୋଡ଼ା ହୋଇଯାଏ ନା ହାତୀ ହୋଇଯାଏ? ସଫା କରାଯାଇଥିବା ଲୁଗା ଶୁଦ୍ଧ ଲୁଗା ହିଁ ହେବ, ଧଳା କୁକୁର ହୋଇଯିବ ନାହିଁ। କେବଳ ଏତିକି ନୁହେଁ, ଯୋଗଦର୍ଶନ ଶାସ୍ତ୍ରରେ କୁହାଯାଇଛି, ତଦାଦୃଷ୍ଟୁ ସ୍ୱରୂପେବସ୍ଥାନମ୍। ସେତେବେଳେ ସାଧକ ଯୋଗୀ ନିଜର ସ୍ୱରୂପରେ ସ୍ଥିତ ହୁଏ, ଈଶ୍ୱରରେ ନୁହେଁ। ଯଦି ଯୋଗ କରିବା ଦ୍ୱାରା ଯୋଗୀ ପରମେଶ୍ୱରସ୍ଥ ହେଉଥାନ୍ତା, ତେବେ ଯୋଗଦର୍ଶନ ଶାସ୍ତ୍ରରେ ସ୍ୱରୂପେ ବସ୍ଥାନମ୍ କୁହାଯାଇ ନଥାନ୍ତା, ପରମେଶ୍ୱର ବସ୍ଥାନମ୍ କୁହାଯାଇଥାନ୍ତା। ଯୋଗର ଅର୍ଥ ଜୀବ ଓ ଈଶ୍ୱରଙ୍କ ମିଳନ ବା ମିଶ୍ରଣ ନୁହେଁ କି? ସଦ୍ଗୁରୁଦେବ, ନା। ଯୋଗଶାସ୍ତ୍ରରେ ମଧ୍ୟ ଲେଖା ହୋଇଛି ଯେ ଯୋଗଶ୍ଚିତ୍ତ ବୃତ୍ତି ନିରୋଧ, ଅର୍ଥାତ୍ ଚିତ୍ତ ବୃତ୍ତି ନିରୋଧକୁ ଯୋଗ କହନ୍ତି, ଜୀବ ଓ ଈଶ୍ୱରଙ୍କ ମିଳନକୁ ନୁହେଁ। ଯୁଜୁର୍ ଯୋଗେ ଧାତୁରୁ ଯୋଗ ଶବ୍ଦ ହୋଇନାହିଁ। ଏହି ଯୋଗ ଶବ୍ଦ ଯୁଜ୍ ସମୋଧ ଧାତୁରୁ ହୋଇଛି। କେତେକ ପଣ୍ଡିତ ଏହା ବୁଝିବାରେ ଭୁଲ କରିଥାନ୍ତି। ଭ୍ରମବଶତଃ ସେମାନେ ଏହି ଯୋଗ ଶବ୍ଦକୁ ଯୁଜିର୍ ଯୋଗେରୁ ଆସିଛି ଭାବି ଯୋଗର ଅର୍ଥ ମିଳନ ବୋଲି କହନ୍ତି। କିନ୍ତୁ କୌଣସି ଶୁଦ୍ଧ ବସ୍ତୁରେ ଅନ୍ୟ କୌଣସି ବସ୍ତୁ ମିଶାଇଲେ ତାହାର ଶୁଦ୍ଧତା ନଷ୍ଟ ହୋଇଯାଏ। ଈଶ୍ୱରର ସହିତ ମିଳନ କେମିତି ହେବ? ପ୍ରତ୍ୟେକ ମତବାଦୀ ନିଜ ନିଜ ଈଶ୍ୱର ସହିତ ମିଳନକୁ ଯୋଗ ବୁଝନ୍ତି, କିନ୍ତୁ ସମସ୍ତଙ୍କ ଈଶ୍ୱର କାଳ୍ପନିକ। କିଏ ଈଶ୍ୱରଙ୍କୁ ନୀଳବର୍ଣ୍ଣର ଓ ଚତୁର୍ହସ୍ତ ବିଶିଷ୍ଟ ମାନିଲାଣି ତ କିଏ ତାହାର ଈଶ୍ୱରଙ୍କୁ ଧଳା ରଙ୍ଗ ଓ ପଞ୍ଚମୁଖୀ ବିଶିଷ୍ଟ, ଆଉ କିଏ ଭୂତ ଓ ଦେବତାଙ୍କୁ ନିଜର ଈଶ୍ୱର ମାନିଲାଣି। ପ୍ରତ୍ୟେକ ମତବାଦର ଈଶ୍ୱର ସେହି ମତବାଦ ବା ସେହି ମତବାଦ ସଂସ୍ଥାପକ
କଳ୍ପନା ମାତ୍ର। ତେବେ କ'ଣ ଆପଣଙ୍କ ସିଦ୍ଧାନ୍ତ ଏଇଆ କି ଯେ ଜୀବ କେବେ ବ୍ରହ୍ମ ହୋଇପାରେ ନାହିଁ? ସଦ୍ଗୁରୁଦେବ, ଆମ୍ଭର କ'ଣ କାହାରି ହେଲେ ସିଦ୍ଧାନ୍ତ ଏଇଆ ହୋଇନପାରେ ଯେ ଗାଧେଇ ଦେଲେ ବା ଶୁଦ୍ଧ କରିଦେଲେ ଘୋଡ଼ା ହାତୀ ହୋଇଯିବ? ନ ବୁଝି ନ ସୁଝି ଲୋକେ ଏହାକୁ ମାନନ୍ତି। ଆଚ୍ଛା, ତାହେଲେ କ'ଣ ଜୀବ ବ୍ରହ୍ମ ହୋଇପାରିବ ନାହିଁ? ସଦ୍ଗୁରୁଦେବ, ନା। ଯଦି ଜୀବ ଓ ବ୍ରହ୍ମ ଦୁହେଁ ଦୁଇଟି ବ୍ୟକ୍ତି ବା ବସ୍ତୁ, ତେବେ ଦୁହେଁ ଏକ କିପରି ହୋଇପାରିବେ? ତାହେଲେ ଆପଣ ଅଦ୍ୱୈତବାଦକୁ ମାନନ୍ତି ନାହିଁ। ସଦ୍ଗୁରୁଦେବ, ଆମ୍ଭେ ଅଦ୍ୱୈତବାଦକୁ ମାନୁ, ଆପଣ ଅଦ୍ୱୈତବାଦକୁ ମାନନ୍ତି ନାହିଁ। ଆମ୍ଭ ପରି ଅଦ୍ୱୈତବାଦକୁ କିଏ ମାନିବ ଯେ କାଳ୍ପନିକ ଈଶ୍ୱର ବା ବ୍ରହ୍ମକୁ କୁକୁରର ମୁଣ୍ଡର ସିଂହ ପରି ଅଭାବ ମାତ୍ର ମାନେ? ମତବାଦୀ ଈଶ୍ୱର ତ ନାହିଁ, ମତବାଦୀ ବ୍ରହ୍ମର ଅସ୍ତିତ୍ୱ ମଧ୍ୟ ନାହିଁ ଏବଂ ସଂସାର ସମଷ୍ଟି ଜୀବର କଳ୍ପନା। କେବଳ ଆତ୍ମାର ହିଁ ସ୍ଥିତି ଅଛି, ଆଉ ବାକି ସବୁ ଅଭାବ ମାତ୍ର ବା କଳ୍ପନା। ଯେ ମତବାଦୀ ଈଶ୍ୱରର ଅସ୍ତିତ୍ୱକୁ ହିଁ ମାନେ ନାହିଁ, ସେଠାରେ ଦ୍ୱୈତ କାହିଁ? ଆମ୍ଭେ ଏବଂ ସମସ୍ତ ମୁନି ସମ୍ପୂର୍ଣ୍ଣ ଭାବେ ଅଦ୍ୱୈତବାଦୀ। ଆତ୍ମା ଛଡ଼ା ଆଉ କିଛି ନାହିଁ। ତାହେଲେ ଆପଣଙ୍କ ମୁନିମାନେ କେମିତି ନିଜକୁ ବ୍ରହ୍ମ ବୋଲି ମାନୁଥିଲେ ଓ ମାନୁଛନ୍ତି? ମୁନିମାନେ କେମିତି ଅହଂ ବ୍ରହ୍ମାସ୍ମି ବୋଲି କହୁଛନ୍ତି? ସଦ୍ଗୁରୁଦେବ, ଆତ୍ମାର ହିଁ ଅନ୍ୟ ନାମ ବ୍ରହ୍ମ, ଯେମିତିକି ମନୁଷ୍ୟର ଅନ୍ୟ ନାମ ମାନବ। ଅଧିକନ୍ତୁ ବ୍ରହ୍ମ ମନୁଷ୍ୟର ଗୋଟିଏ ପଦର ନାମ। ଯେମିତିକି କେହି ମନୁଷ୍ୟ ନିଜକୁ ରାଜା ବୋଲି କହିଥାଏ, କହେ ମୁଁ ରାଜା। ସେହି ରାଜା ମଧ୍ୟ ମନୁଷ୍ୟ, ମନୁଷ୍ୟ ବିଶେଷ ରାଜା। ରାଜା ମନୁଷ୍ୟର ଗୋଟିଏ ପଦବୀ ବା ପୋଷ୍ଟର ନାମ। ଏହି ମନୁଷ୍ୟ ରାଜା, ମନ୍ତ୍ରୀ, ଡିରେକ୍ଟର, ସେନାପତି ବା ମିନିଷ୍ଟର ହେବା ଦ୍ୱାରା ଅନ୍ୟ କିଛି ହୋଇଯାଏ ନାହିଁ, ମନୁଷ୍ୟ ହୋଇ ହିଁ ରହେ। ଅଜ୍ଞାନ ଗର୍ତ୍ତରେ ପଡ଼ି ବ୍ରହ୍ମ ହିଁ ଜୀବ ହୋଇଯାଏ ଓ ଜ୍ଞାନ ଲାଭ କରି ପୁଣି ବ୍ରହ୍ମ ହୋଇଯାଏ। ଏହା ଠିକ୍ କଥା ନୁହେଁ କି? ସଦ୍ଗୁରୁଦେବ, ନା, ଏମିତି ହୁଏ ନା। କୌଣସି ମନୁଷ୍ୟ ଗାତରେ ପଡ଼ିଗଲେ କେବେ ଛେଳି ବା ଗଧ ହୋଇଯାଏ କି? କିମ୍ବା ଗାତରେ ପଡ଼ିଥିବା ଗଧ ଗାତରୁ ଉଠିଲେ ମନୁଷ୍ୟ ହୋଇଯାଏ କି? କେବେ ନୁହେଁ। ଏହା ଅସମ୍ଭବ। ଆଉ ଗୋଟିଏ କଥା, ସର୍ବଜ୍ଞ ଓ ସର୍ବଶକ୍ତିମାନ ଈଶ୍ୱର କିପରି ଅଜ୍ଞାନ ଧାରଣ କରିବ? ସର୍ବଜ୍ଞ ସର୍ବଶକ୍ତିମାନ ତଥା ତ୍ରିକାଳଜ୍ଞ ଈଶ୍ୱର କେବେ ବି କେମିତି ଅଜ୍ଞାନୀ ହୋଇପାରିବ? ଯେପରି ରାଜା ମନୁଷ୍ୟ ହୋଇଥାଏ, ସେହିପରି ବ୍ରହ୍ମ ମନୁଷ୍ୟ ହିଁ ଅଟେ। ବ୍ରହ୍ମ ତ ନିରାକାର, ନିର୍ବିକାର ଓ ସର୍ବଜ୍ଞ। ଏହିପରି ଗୁଣ ମନୁଷ୍ୟଠାରେ କୁଆଡ଼ୁ ଆସିବ? ସଦ୍ଗୁରୁଦେବ, ଜଣେ ପଣ୍ଡିତ କହିଲେ ଭୂତ କହିଲେ ପ୍ରାଣୀ, ମନୁଷ୍ୟ ମାଟି ଓ ଜଳାଦି। ଶିଷ୍ୟ କହିଲା, କିନ୍ତୁ ମନୁଷ୍ୟ ଭୂତଙ୍କ ଭଳି ଛାଇ ପରି କେଉଁଠି, ଏହାର ଗୋଇଠି ଆଗକୁ ଏବଂ ଆଙ୍ଗୁଳି ଯାକ ପଛକୁ କେଉଁଠି, ଗଛରେ ସେ କେଉଁଠି ରହେ। ତେବେ ମନୁଷ୍ୟ ପ୍ରାଣୀକୁ ଭୂତ କେମିତି କହିବା? ପଣ୍ଡିତ କହିଲେ, ତୁମ୍ଭର ତ ଭୂତ କାଳ୍ପନିକ। ଯେବେ କେହି ସେଭଳି ନଥାନ୍ତି, ତେବେ ମନୁଷ୍ୟ କେମିତି ସେଭଳି ହେବ? ପ୍ରାଣୀର ହିଁ ନାମ ଭୂତ ବା ପଞ୍ଚଭୂତ ହିଁ ଭୂତ ଅଟନ୍ତି। ଠିକ୍ ସେହିପରି ମତବାଦୀ ଲୋକେ ଯେପରି ତାଙ୍କର ଈଶ୍ୱରଙ୍କୁ ମାନନ୍ତି, ସେହିପରି କେହି ନାହାନ୍ତି, କେହି ଥାଇ ମଧ୍ୟ ନ ପାରନ୍ତି। ମତବାଦୀ ଈଶ୍ୱର ତ କଳ୍ପନା ମାତ୍ର। ଯେମିତି ଚାହିଁଲେ ସେମିତି ମାନି ପକାଇଲେ। ନା କେହି ଦେଖିଛି, ନା କାହାକୁ କିଏ ଦେଖାଇ ପାରିଛି। ଗଧର ସିଂହ ଥାଏ ନାହିଁ, ତେବେ ତାପରେ ସିଂହ ବଳଦର କେମିତି ହେବ? ମତବାଦୀ ବ୍ରହ୍ମର ଅସ୍ତିତ୍ୱ ଯେତେବେଳେ ନାହିଁ, ତେବେ ତାପରେ ମନୁଷ୍ୟ କେମିତି ହେବ? ଜୀବ ମନୁଷ୍ୟ ବା ଆତ୍ମାର ହିଁ ନାମ ବ୍ରହ୍ମ। ଯେପରି ମୁଣ୍ଡର ନାମ କପାଳ, କପାଳର ହିଁ ନାମ ମୁଣ୍ଡ, ଜୀବର ହିଁ ନାମ ବ୍ରହ୍ମ ବା ଈଶ୍ୱର। କିନ୍ତୁ ମତବାଦୀ ଈଶ୍ୱର ପରି ଏହାର ପାଞ୍ଚ ମୁଖ ନଥାଏ। ପାଞ୍ଚଟି ମୁଖ ଥିବା ମତବାଦୀ ଈଶ୍ୱର ତ
କେବଳ ମତବାଦୀମାନଙ୍କର କଳ୍ପନା। ସେହିଭଳି କେହି ନଥାନ୍ତି। ପୁଣି ପ୍ରଶ୍ନ କଲେ, ଯଦି ଗୋଟିଏ ଆତ୍ମା ସମସ୍ତଙ୍କ ଭିତରେ ରହିଛି, ତେବେ ଆଜିକାଲି ଗୋଟିଏ ମନୁଷ୍ୟ ଆଉ ଗୋଟିଏ ମନୁଷ୍ୟକୁ ନିର୍ଦ୍ଦୟ ଭାବେ ହତ୍ୟା କେମିତି କରୁଛି? ସଦ୍ଗୁରୁଦେବ, ସମସ୍ତଙ୍କ ଭିତରେ ଗୋଟିଏ ଆତ୍ମା ରହିଛି, ଏହା ମୁନି ସମାଜ ମାନେ ନା, ଏବଂ ବହୁତ ପ୍ରାଚୀନ କାଳର କୌଣସି ମୁନି ଏପରି ମାନି ନାହାନ୍ତି। ଏହା ମୁନି ସମାଜର ମତ ନୁହେଁ, ଏହା ଶଙ୍କରାଚାର୍ଯ୍ୟ ଅନ୍ୟାନ୍ୟ ମତବାଦୀମାନଙ୍କର ମତ। ତାହେଲେ ଏକମାତ୍ର ଆତ୍ମା ହିଁ ରହିଛି, ଏହାର ମାନେ କ'ଣ? ସଦ୍ଗୁରୁଦେବ, ସଂସାରରେ ଯାହା କିଛି ଅଛି, ଲୋକେ ତାକୁ 3 ଭାଗରେ ବିଭକ୍ତ କରନ୍ତି: ଜୀବ, ବ୍ରହ୍ମ ଓ ଈଶ୍ୱର। ଆମ୍ଭର କହିବା କଥା, ଏମାନଙ୍କ ମଧ୍ୟରୁ ଏକ ଜୀବ ହିଁ ରହିଛି, ବାକି 2ଟି କାଳ୍ପନିକ। ଯଦି ଏକା, ତେବେ ଆତ୍ମା ଅନନ୍ତ କିପରି? ସଦ୍ଗୁରୁଦେବ, ଆରେ ଭାଇ, ଏହା ତ ଅତି ସ୍ପଷ୍ଟ। ଗୋଟିଏ ମନୁଷ୍ୟ ପଶୁ ଚିକିତ୍ସାଳୟକୁ ଗଲା। ସେଠାରେ ଥିବା ଡାକ୍ତରଙ୍କୁ ସେ ତାହାର ଚିକିତ୍ସା କରିବାକୁ କହିଲା। ଡାକ୍ତର କହିଲେ, ଏଠାରେ କେବଳ ପଶୁର ଚିକିତ୍ସା ହୁଏ, ମନୁଷ୍ୟର ହୁଏ ନାହିଁ। ଏହି ଉତ୍ତର ଶୁଣି ସେ ଲୋକଟି କହିଲା, କିନ୍ତୁ ଏଠାରେ ତ ଅନେକ ପଶୁ ଦେଖାଯାଉଛନ୍ତି। ଡାକ୍ତର ଉତ୍ତର ଦେଲେ, ଏହା ଏକ ଜାତିବାଚକ ଅଟେ, ବ୍ୟକ୍ତିବାଚକ ନୁହେଁ। ଏକା ବ୍ରାହ୍ମଣକୁ ହିଁ ଶ୍ରଦ୍ଧାରେ ଭୋଜନ ଦିଆଯାଏ, ଅନ୍ୟ କାହାକୁ ନୁହେଁ। ଏହା ଏକା ବ୍ରାହ୍ମଣ ଜାତି ବିଶେଷ ପାଇଁ। ପାତାଞ୍ଜଳି ମୁନି ତ ଚିତ୍ତର ବୃତ୍ତିମାନଙ୍କୁ ନିରୋଧ କରି ସ୍ୱରୂପସ୍ଥ ହେବା ପାଇଁ କହିଛନ୍ତି, କିନ୍ତୁ ଚକ୍ରଭେଦନ ସାଧନ ସମୟରେ ସାଧକ ସ୍ୱରୂପସ୍ଥ ତ ହୁଏ ନାହିଁ। ପୁଣି ମୁନି ସମାଜର ପ୍ରତ୍ୟେକ ଚକ୍ରର ସାଧନାର ଶିକ୍ଷା କାହିଁକି ଦିଆଯାଏ? ସଦ୍ଗୁରୁଦେବ, ଚକ୍ରଭେଦନ ସାଧନା ସମୟରେ ହିଁ ସାଧକର ବୃତ୍ତିଗୁଡ଼ିକ ସ୍ୱରୂପସ୍ଥ ହୋଇଥାନ୍ତି, ଅନ୍ୟ ସାଧନ ଦ୍ୱାରା ନୁହେଁ। ଦେଖନ୍ତୁ, ଯଦି ରାମଙ୍କ ରୂପର ଧ୍ୟାନ କରିବାକୁ କୁହାଯାଏ, ତେବେ ଆପଣ ରାମଙ୍କ ରୂପର ଧ୍ୟାନ କରିବେ ନା ଅନ୍ୟ କିଛି? ଯଦି ଆପଣଙ୍କୁ ରାମଙ୍କ ରୂପରେ, ରାମଙ୍କ ସ୍ୱରୂପରେ ସ୍ଥିତ ହେବାକୁ କୁହାଯାଏ, ତେବେ ଆପଣ ରାମଙ୍କ ମୂର୍ତ୍ତିରେ ସ୍ଥିତ ହେବେ ନା ଆଉ କେଉଁଠି? ଯେପରି ରାମଙ୍କ ମୂର୍ତ୍ତି ରାମଙ୍କ ସ୍ଥୂଳ ଶରୀର, ରାମଙ୍କ ସ୍ଥୂଳ ମୂର୍ତ୍ତି ହିଁ ରାମଙ୍କ ରୂପ ନା ଆଉ କିଛି? ନିଜର ସ୍ୱର ରୂପ, ଆପଣଙ୍କ ନିଜ ରୂପ, ଆପଣଙ୍କ ମୂର୍ତ୍ତି ବା ନିଜର ଆତ୍ମାର ରୂପ ହିଁ ତ ନିଜର ଶରୀର ଅଟେ। ନିଜର ସ୍ୱର ରୂପ, ନିଜର ଆତ୍ମାର ରୂପ ନିଜ ଶରୀରକୁ ବୁଝାଏ। ଏହି ନିଜର ମୂର୍ତ୍ତି ବା ନିଜର ଶରୀର ହିଁ ନିଜର ରୂପ ବା ସ୍ୱରୂପ। ଚକ୍ରଭେଦନ କରିବା ସମୟରେ ନିଜ ଶରୀରର ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ ଚକ୍ର ଓ ପ୍ରତ୍ୟେକ ଗଣ୍ଠି ତଥା ପ୍ରତ୍ୟେକ ସନ୍ଧିର ଧ୍ୟାନ କରୁ କରୁ ସର୍ବାଙ୍ଗ ଶରୀରର ଧ୍ୟାନ ହୋଇଯାଏ। ସର୍ବାଙ୍ଗ ସାଧନ ହୋଇଯାଏ। ନିଜର ପୂର୍ଣ୍ଣ ସ୍ୱରୂପ ବା ଶରୀରର ଧ୍ୟାନ ହୋଇଯାଏ। ସାଧକ ମୁନି ଅଥବା ମୁନି ସମାଜର ପ୍ରଣାଳୀରେ ଯୋଗ ସାଧନ କରୁଥିବା ଯୋଗୀ ଯେ ପର୍ଯ୍ୟନ୍ତ ଚକ୍ରଭେଦନ ସାଧନ କରୁଥାଏ, ସେ ପର୍ଯ୍ୟନ୍ତ ସେ ସ୍ୱରୂପସ୍ଥ ଥାଏ, ସଂସାରସ୍ଥ ନୁହେଁ। ମୁନି ସମାଜର ପ୍ରଣାଳୀରେ ସାଧନ କରୁଥିବା ଜଣେ ଯୋଗୀ ଯେ ପର୍ଯ୍ୟନ୍ତ ସାଧନ କରୁଥାଏ, ସେ ପର୍ଯ୍ୟନ୍ତ ଆଖି ବନ୍ଦ କରି କେବଳ ନିଜ ଶରୀରର କୌଣସି ଅଙ୍ଗ ବା ନିଜ ସ୍ୱରୂପର ଧ୍ୟାନ କରୁଥାଏ ଓ ତାହାର ବୃତ୍ତି ସ୍ୱରୂପସ୍ଥ ହୋଇ ରହିଥାଏ, ଅନ୍ୟ କେଉଁଠି ନୁହେଁ। ତେଣୁ ଆମ୍ଭର ଯୋଗ ପ୍ରଣାଳୀରେ ଯେପର୍ଯ୍ୟନ୍ତ ଜଣେ ଯୋଗୀ ଠିକ୍ ଭାବରେ ଚକ୍ରଭେଦନ କରୁଥାଏ, ସେ ପର୍ଯ୍ୟନ୍ତ ସେ ସ୍ୱରୂପସ୍ଥ ରହିଥାଏ ବା ସମାଧିସ୍ଥ ଥାଏ ଅଥବା ଧ୍ୟାନବସ୍ଥିତ ଥାଏ। ଯୋଗଶାସ୍ତ୍ର ଅନୁସାରେ ମହାଯୋଗୀ ପାତାଞ୍ଜଳି ମୁନି ଏବଂ କୃଷ୍ଣଙ୍କ ଅନୁସାରେ ପୁରାଣ ଓ ଶାସ୍ତ୍ର ତଥା ଉପନିଷେଦ ଅନୁସାରେ ସ୍ୱରୂପସ୍ଥା ହିଁ ଯୋଗ ଓ ସମାଧି ଅଟେ। ସମାଧିର ଏହା ବ୍ୟତୀତ ଅନ୍ୟ କୌଣସି ଲକ୍ଷଣ ନାହିଁ। ଚେତନା ଶୂନ୍ୟ ହୋଇଯିବା, ଚେତନରୁ ଯୋଡ଼ ହୋଇଯିବା
ଅଳ୍ପ ସମୟ ନିମନ୍ତେ ଅଚେତ ହୋଇଯିବା, ଜ୍ଞାନ ଶୂନ୍ୟ ହୋଇଯିବା ବା ମରିଯିବା ଇତ୍ୟାଦି ମହାଯୋଗୀ ପାତାଞ୍ଜଳିଙ୍କ ମତାନୁସାରେ ସମାଧି ନୁହେଁ। ସମାଧିରେ ବୃତ୍ତିମାନଙ୍କୁ ବାହ୍ୟ ବିଷୟସମୂହରୁ ବା ବାହ୍ୟ ସଂସାରରୁ ଫେରାଇ ସେଗୁଡ଼ିକୁ ନିରୋଧ କରି ନିଜ ସ୍ୱରୂପରେ ଲଗାଯାଏ। ବୃତ୍ତିମାନଙ୍କର ଚେତନାର ବା ମନର ହତ୍ୟା କରାଯାଏ ନାହିଁ। ମହାଯୋଗୀ ମୁନିବର ପତଞ୍ଜଳି ଯୋଗଶ୍ଚିତ୍ତ ବୃତ୍ତି ନିରୋଧ କହି ଚିତ୍ତବୃତ୍ତି ଗୁଡ଼ିକୁ ବାନ୍ଧି ଦେବା, ବନ୍ଦ କରିଦେବା ବା ନିରୋଧ କରିବାକୁ କହିଛନ୍ତି। ନିରୋଧର ଅର୍ଥ ନାଶ କରିବା, ମାରିଦେବା ବା ସେଗୁଡ଼ିକ ଆଦୌ ନ ରଖିବା ନୁହେଁ। ବାହାରେ ଦୌଡ଼ୁଥିବା ବଳଦକୁ ଧରି ଆପଣ ଯଦି ଖୁଣ୍ଟରେ ବାନ୍ଧି ଦିଅନ୍ତି ବା ଘର ଭିତର କୌଣସି କାମରେ ତାକୁ ଲଗାଇ ଦିଅନ୍ତି, ତେବେ ସେହି ଅବସ୍ଥାରେ ସେ ଗୃହସ୍ଥ, ଧୂର୍ତ୍ତ, ନିରୁଦ୍ଧ ବା ତାହାର ବାହ୍ୟ ଗତିରେ ନିରୋଧକାରିତା ଅଟେ, ଅନ୍ୟ କିଛି ନୁହେଁ। ତେଣୁ ଚକ୍ରଭେଦନ ସାଧନ ସମୟରେ ଚିତ୍ତର ବୃତ୍ତିଗୁଡ଼ିକ ବାହ୍ୟ ଗତିରୁ ଲେଉଟି ନିଜ ଶରୀରର କୌଣସି ଅଙ୍ଗରେ ବା ନିଜ ସ୍ୱରୂପରେ ନିରୁଦ୍ଧ ହୁଅନ୍ତି ଏବଂ ଏହିପରି ସ୍ୱରୂପସ୍ଥ ହେଉଥିବା କାରଣରୁ ଯୋଗୀ ମୁନିବର ପତଞ୍ଜଳିଙ୍କ ଅନୁସାରେ ସମାଧିସ୍ଥ ହୁଏ। କାହିଁକିନା ତାଙ୍କ ମତ ଅନୁସାରେ ସ୍ୱରୂପସ୍ଥା ହିଁ ସମାଧି। କିନ୍ତୁ ଆଜିକାଲିର ଯୋଗୀ ଯେଉଁପରି ଅବସ୍ଥାରେ ରହିବାକୁ ଯୋଗ, ଧ୍ୟାନ ବା ସମାଧି ବୋଲି କହୁଛନ୍ତି, ତାହା ମୁନିବର ପତଞ୍ଜଳିଙ୍କ ମତାନୁସାରେ ସ୍ୱରୂପସ୍ଥା ନୁହେଁ କି ଯୋଗ ବା ସମାଧି ପଦବାଚ୍ୟ ନୁହେଁ। ପୁଣି ପ୍ରଶ୍ନ କଲେ, ଏହିପରି ସ୍ୱରୂପସ୍ଥା ଦ୍ୱାରା ପ୍ରାଣର ଗତି ହେଉଥାଏ କି? ଯଦି ହୁଏ, ତେବେ ଆଜିକାଲିର ବଡ଼ ବଡ଼ ଦେଶୀ ଓ ବିଦେଶୀ ଯୋଗୀଙ୍କ ମତାନୁସାରେ ଏହା ଯୋଗ, ଯୋଗପଦ ବା ସମାଧି ନୁହେଁ। କ'ଣ ଆପଣ ମଧ୍ୟ ଏମିତି ମାନୁଛନ୍ତି? ସଦ୍ଗୁରୁଦେବ, ନା, ଯଦି ପ୍ରାଣର ଗତି ସର୍ବଦା ବନ୍ଦ ହୋଇଯିବା ଯୋଗ, ସମାଧି ଓ ଯୋଗୀ ହେବାର ଲକ୍ଷଣ, ତେବେ ମୃତକ ଶବ ବା ଜଡ଼ କାନ୍ଥ, ଚୌକି, ତକ୍ତା ଇତ୍ୟାଦି ବଡ଼ ବଡ଼ ଯୋଗୀ ଅଟନ୍ତି। ଯୋଗ ଚିତ୍ତ ବୃତ୍ତି ନିରୋଧ ଲେଖା ହୋଇଛି, ଯୋଗ ପ୍ରାଣ ବୃତ୍ତି ନିରୋଧ କେଉଁଠି ହେଲେ ଲେଖା ନାହିଁ। ତେବେ ମୁନିବର ପତଞ୍ଜଳି ପ୍ରାଣାୟାମକୁ ଯୋଗର ଏକ ଅଙ୍ଗ ରୂପେ କାହିଁକି ମାନୁଛନ୍ତି? ସଦ୍ଗୁରୁଦେବ, ପ୍ରାଣସ୍ୟ ଆୟାମ ହେଉଛି ପ୍ରାଣାୟାମ। ପ୍ରାଣାୟାମର ଅର୍ଥ ହେଲା ପ୍ରାଣର ଆୟାମ ବା ବ୍ୟାୟାମ। ଆୟାମ ଶବ୍ଦ ପୂର୍ବରୁ ବି ଉପସର୍ଗ ଲଗାଇଲେ ବ୍ୟାୟାମ ହୁଏ। ଯେପରି ଜ୍ଞାନ ଓ ବିଜ୍ଞାନ ଉଭୟର ଅର୍ଥ ପାଖାପାଖି ସମାନ, ସେହିପରି ପ୍ରାଣାୟାମ ଓ ପ୍ରାଣର ବ୍ୟାୟାମର ଏକା ଅର୍ଥ, ଏକା କଥା। କୌଣସି ଅଙ୍ଗର ବ୍ୟାୟାମ କହିବାର ଅର୍ଥ ସେହି ଅଙ୍ଗର ସଂକୋଚନ ଓ ପ୍ରସାରଣ କ୍ରିୟା ଦ୍ୱାରା ତାହାକୁ ନିଷ୍କ୍ରିୟ ବା ସର୍ବଦା ଗତିହୀନ କରିବା ନୁହେଁ। ଯୋଗଦର୍ଶନ ଶାସ୍ତ୍ରରେ କୁହାଯାଇଛି ଯେ ପ୍ରଚ୍ଛଦନ ବିଧାରଣଭ୍ୟମ୍ ବା ପ୍ରାଣସ୍ୟ। ସମାଧିପାଦ 34ତମ ସୂତ୍ର। ଏହି ସୂତ୍ରରେ କୁହାଯାଇଛି ପ୍ରଚ୍ଛଦନ ଓ ବିଦାରଣର ଅର୍ଥ ହେଲା ବାହାର କରିବା ଓ ପୁରାଇବା। ପ୍ରାଣର ବାହ୍ୟ ଗତିକୁ ପ୍ରଚ୍ଛଦନ ଓ ଆଭ୍ୟନ୍ତରୀଣ ଗତିକୁ ବିଦାରଣ କୁହାଯାଏ, ଯାହା ଚକ୍ରଭେଦନ ସାଧନ ସମୟରେ ଆପେ ଆପେ ହୋଇଥାଏ। ଏହାଦ୍ୱାରା ପ୍ରାଣକୁ ସର୍ବଦା ବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା କୁହାଯାଏ ନାହିଁ। ପ୍ରାଣକୁ କୌଣସି ଉପାୟରେ ହେଲେ ପୂରାପୂରି ବନ୍ଦ କରିବାକୁ ଯୋଗ କୁହାଯାଏ ନାହିଁ। ପୁଣି ପ୍ରଶ୍ନ କଲେ, ଯୋଗଦର୍ଶନ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ତସ୍ମିନ୍ ସତି ଶ୍ୱାସ ପ୍ରଶ୍ୱାସ ୟଗତି ବିଚ୍ଛେଦ ପ୍ରାଣାୟାମ। ଏହି ସୂତ୍ର ଦ୍ୱାରା ଶ୍ୱାସ ପ୍ରଶ୍ୱାସର ଗତି ବିଚ୍ଛେଦକୁ ପ୍ରାଣାୟାମ କୁହାଯାଇଛି। ଏହା ଠିକ୍ ନୁହେଁ କି? ସଦ୍ଗୁରୁଦେବ, ଆପଣ କ'ଣ ବୁଝୁଛନ୍ତି? ବି ଉପସର୍ଗ ପୂର୍ବକ ଛିଦ୍ଦିର ଦ୍ୱୈଧିକରଣ ଧାତୁରୁ ବିଚ୍ଛେଦ ଶବ୍ଦ ହୋଇଛି। ତେଣୁ ବିଚ୍ଛେଦର ଅର୍ଥ ହେଲା କାଟିବା। କୌଣସି ବସ୍ତୁରୁ ଏତିକି କାଟି ନିଆଗଲା ବା ଏତିକି କମ୍ କରି ଦିଆଗଲା, ଏକା କଥା, ଦୁଇଟା ଯାକ। ଠିକ୍ ସେହିପରି ଶ୍ୱାସ ପ୍ରଶ୍ୱାସର ଗତି, ଯାହା ସାଧାରଣ ଭାବେ ପ୍ରତି ମିନିଟରେ 16 ଥର ବା 17 ଥର ହୋଇଥାଏ, ସେଥିରୁ
କମାଇ ଦେବାକୁ ପ୍ରାଣାୟାମ କହନ୍ତି। ଏହା ହିଁ ସୂତ୍ରର ତାତ୍ପର୍ଯ୍ୟ। ଏହା ମଧ୍ୟ ଯୋଗ ସାଧନ ସମୟରେ ନିଶ୍ଚିତ ରୂପେ ହୋଇଥାଏ। ସାଧନ ସମୟରେ ଶ୍ୱାସ ପ୍ରଶ୍ୱାସର ସାଧାରଣ ଗତି ଅତି ଶୂନ୍ୟ ହୋଇଥାଏ। ଶ୍ୱାସର ଗତି ବାହାର ବା ଭିତରକୁ ଆଦୌ ହୁଏ ନା ବା ତାହାର ଗତି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଏ। ଏମିତି କିଛି କେବେ ବି ହୁଏ ନା। ଏମିତି କେବଳ ମରିଗଲେ ବା ସମ୍ପୂର୍ଣ୍ଣ ଅଚେତ ହୋଇଗଲେ ହେବ। ନାକ ବନ୍ଦ କରିଦେଲେ ମଧ୍ୟ ଭିତରେ ଭିତରେ ଶ୍ୱାସର ଉତ୍ଥାନ ପତନ ହେଉଥାଏ। ଆଉ ଏହି ସ୍ଥିତିରେ ଅଧିକ ସମୟ ପର୍ଯ୍ୟନ୍ତ କେହି ରହିପାରନ୍ତି ନାହିଁ। ଏହା ପ୍ରକୃତି ବିରୁଦ୍ଧ। ପୁରାପୁରି ଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରିଦେବା କିମ୍ବା ହଠାତ୍ ତାହା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ଉଭୟ ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ। ଏହାଦ୍ୱାରା ଆୟୁଷ କମିଯାଏ। ଏହି ସତର୍କବାଣୀ ଆମର ଶିଷ୍ୟମାନେ ନୋଟ୍ କରି ନିଅନ୍ତୁ। ସାଧନ ଶିକ୍ଷା ଶେଷରେ ଆମ୍ଭେ ସମାଧି ଲଗାଇଥାଉ ଓ ଯୋଗ ସମାଧି ଲଗାଇବାରେ ପ୍ରବୃତ୍ତି ହୋଇଥାଉ ଏବଂ ସେତେବେଳେ ଉପସ୍ଥିତ ଥିବା ସମସ୍ତଙ୍କ ସମାଧି ଲାଗିଯାଏ। ହୋଇପାରେ ଯେ କେତେକଙ୍କ ଲାଗୁନଥିବ, କାରଣ କେତେକ ସାଧକ ନିଜେ କହିବାର ଶୁଣିଛୁ ଯେ ତାଙ୍କର ସମାଧି ଲାଗିଲା ନାହିଁ। ତେଣୁ ଆମ୍ଭେ କହୁଛୁ ଯେ ପ୍ରାୟ ସମସ୍ତଙ୍କ ଲାଗିଥାଏ। ଆମ୍ଭର ଜଣେ ଶିଷ୍ୟ ଅଛନ୍ତି ଯେ କି ଏମିତି ଅବସରରେ ଉପସ୍ଥିତ ରହିଥାନ୍ତି। ଅନ୍ୟମାନେ ଯେତେବେଳେ ସାଧନ କରୁଥାନ୍ତି, ଧ୍ୟାନ କରୁଥାନ୍ତି ବା ଆଖି ବୁଝି ସମାଧିର ଚେଷ୍ଟା କରୁଥାନ୍ତି, ସେତେବେଳେ ସେ ଅନ୍ୟମାନଙ୍କର ପେଟ ଦେଖିବାରେ ଲାଗିଥାନ୍ତି। ପେଟ ଟିକିଏ ହେଲେ ହଲଚଲ ହେଉଛି ନା ନାହିଁ, କାହିଁକିନା ତାଙ୍କର ଧାରଣା ହେଲା ସମାଧି ଲାଗିଗଲେ ପ୍ରାଣର ଗତିର ସର୍ବଦା ଅଭାବ ହୋଇଥାଏ। କିନ୍ତୁ ସେମିତି ନୁହେଁ। ସମାଧି ଛାଡ଼ିଲେ ସେ କହନ୍ତେ ଯେ ସମ୍ଭବତଃ ସେ ଠକିଥାଇପାରେ ଓ ତାହାର ସମାଧି ଲାଗିଥାଇ ନପାରେ। ସବୁ ତ ସମ୍ଭବ। ଆମ୍ଭ ସମ୍ମୁଖରେ ସମାଧି ଲଗାଇଲେ ବା ନ ଲଗାଇଲେ କାହାର କିଛି ଲାଭ ବା କ୍ଷତି ତ ହେଉନାହିଁ। ତେବେ ବିନା କାରଣରେ ଲୋକେ ଗୁରୁଙ୍କ ଆଗରେ ମିଛ କହିବେ କାହିଁକି? କିନ୍ତୁ ଏହା କ'ଣ ସମ୍ଭବ ନୁହେଁ କି ଯେ ସେ ଯଦି କହୁଛି ସମାଧି ଲାଗିଥିବ, ତେବେ ସେ କହନ୍ତେ ଯେ ତାହା ବି ସମ୍ଭବ, କିନ୍ତୁ ମୁଁ ଦେଖିଥିଲି ଯେ ତାହାର ପେଟ ଟିକିଏ ଟିକିଏ ହଲୁଥିଲା। ଆମ୍ଭେ କହୁ ହୋଇପାରେ, କାରଣ ସେ ମରିଯାଇ ନଥିଲା। ଭଜନ କରିସାରିଲା ପରେ ମନୁଷ୍ୟ ତୃପ୍ତ ହୋଇଯିବା ପରେ ମରିଯାଏ ନାହିଁ। ଠିକ୍ ସେହିପରି ଆତ୍ମସ୍ଥ ସ୍ୱରୂପସ୍ଥ ଆତ୍ମତୃପ୍ତ ବା ସ୍ଥିତ ପ୍ରଜ୍ଞ ହୋଇଗଲେ ସାଧକ ମରିଯାଏ ନାହିଁ। ଅନ୍ୟମାନଙ୍କ କଥା ଛାଡ଼ନ୍ତୁ। ଭାରତବର୍ଷର ମଧ୍ୟ ଅନେକ ଯୋଗୀ ବା ନିଜକୁ ଯୋଗୀ ବୋଲି ଭାବୁଥିବା ଲୋକ ଯୋଗ ଓ ସମାଧିର ବାସ୍ତବ ସ୍ୱରୂପ ଜାଣିନାହାନ୍ତି କିମ୍ବା ବୁଝି ମଧ୍ୟ ପାରୁନାହାନ୍ତି। ସମାଧିର ମଧ୍ୟ ହଜାର ହଜାର ପ୍ରକାର ଭେଦ ରହିଛି। ସମ୍ପ୍ରଜ୍ଞାତ ସମାଧି, ଅସମ୍ପ୍ରଜ୍ଞାତ ସମାଧି, ସବିକଳ୍ପ ସମାଧି, ନିର୍ବିକଳ୍ପ ସମାଧି, ସଜୀବ ସମାଧି, ନିର୍ଜୀବ ସମାଧି, ଜ୍ଞାନ ସମାଧି, ଧ୍ୟାନ ଅବସ୍ଥା ଓ ଯୋଗ ନିଦ୍ରା ଆଦି ସମାଧିର ନାମ ଯୋଗର ପ୍ରାଚୀନ ଗ୍ରନ୍ଥ ମାନଙ୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। କିନ୍ତୁ ଏହା ନିଶ୍ଚିତ ଯେ ଯେଉଁ ଅବସ୍ଥାରେ ସାଧକ ସମାଧିସ୍ଥ ହେଉନାହିଁ ତାହା ସମାଧି ନୁହେଁ। ଆମ୍ଭର ଚକ୍ରଭେଦନ ରୂପକ ସାଧନା କରିବା ସମୟରେ ଯୋଗୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍ୱରୂପସ୍ଥ ହୋଇଥାଏ, ଏହା ନିଶ୍ଚିତ। ସ୍ୱରୂପସ୍ଥା ବା ଆତ୍ମସ୍ଥା ଉଭୟ ଏକା କଥା। ଏହାକୁ ବୁଝିବାକୁ ପ୍ରକୃତ ଆତ୍ମଜ୍ଞାନ ଓ ଉପଯୁକ୍ତ ଯୋଗ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକର ଗଭୀର ଅଧ୍ୟୟନ ଆବଶ୍ୟକ। କେବଳ ସାଧନ ବା ଚକ୍ରଭେଦନରେ କାମ ଚାଲିବ ନାହିଁ। ତା ସହିତ ଯୋଗୀର ଜ୍ଞାନୀ ହେବା ଆବଶ୍ୟକ। ଜୀବ ସ୍ୱରୂପସ୍ଥ ଚେତନ, ତେଣୁ ଯୋଡ଼ ହୋଇଯିବା ସ୍ୱରୂପସ୍ଥା ନୁହେଁ। ପୁଣି ପ୍ରଶ୍ନ କଲେ, 18ଟି ଚକ୍ର ମଧ୍ୟରୁ କେଉଁ ଚକ୍ରର ସାଧନ ବିଶେଷ ଲାଭଦାୟକ? ସଦ୍ଗୁରୁଦେବ ଏହି ପ୍ରଶ୍ନ ଏମିତି ଯେମିତିକି କେହି ପଚାରେ ଯେ ନିଜ ଶରୀରର 8ଟି ଅଙ୍ଗ ମଧ୍ୟରୁ କେଉଁ ଅଙ୍ଗକୁ ରକ୍ଷା କରିବା ଉଚିତ ଓ କେଉଁ ଅଙ୍ଗରେ ରୋଗ ହେବାକୁ ଦେବା ଉଚିତ, ଯେତେବେଳେ କି ସବୁଯାକ ଆମ୍ଭର ଶରୀରର ଅଙ୍ଗ। ତେବେ କାହାକୁ ରକ୍ଷା କରିବା ଓ କାହାକୁ ରକ୍ଷା କରିବା ନାହିଁ? ପ୍ରକୃତରେ ସମସ୍ତଙ୍କୁ ରକ୍ଷା କରିବା ଉଚିତ।
ସମସ୍ତ ଚକ୍ର ସାଧନ ଦ୍ୱାରା ହିଁ ଶରୀରର ସମସ୍ତ ଅଙ୍ଗ ସୁସ୍ଥ ରହିବେ। ଗୋଟିଏ ମାତ୍ର ଚକ୍ରର ସାଧନା ଦ୍ୱାରା ସମଗ୍ର ଶରୀର ବଳବାନ, ନିରୋଗ, ସୁଖଦାୟୀ, ଶାନ୍ତିଯୁକ୍ତ ଓ ଯୋଗ ଉପଯୋଗୀ ହେବ ନାହିଁ। ଯେମିତିକି ଆମ୍ଭର ଦୁଇଟି ହାତ ଅଛି। ଡାହାଣ ହାତରେ କାମ ବେଶୀ କରାଯାଉଥିବାରୁ ତାହାର ବ୍ୟାୟାମ ବା ସାଧନ ଅଧିକ ହୋଇଥାଏ। ତେଣୁ ଡାହାଣ ହାତ ବାମ ହାତ ଅପେକ୍ଷା ପୁଷ୍ଟ ଓ ବଳବାନ ହୋଇଥାଏ। ଆମ୍ଭର ସମସ୍ତ ଅଙ୍ଗ ଉପଯୋଗୀ। ଦେଖନ୍ତୁ, ସବୁ ଥାଇ ମୁଣ୍ଡ ନଥିଲେ, ସବୁ ଥାଇ ପେଟ ନଥିଲେ, ସବୁ ଥାଇ ଛାତି ନଥିଲେ, ସବୁ ଥାଇ ଅଣ୍ଟା ନଥିଲେ ମଣିଷ ବଞ୍ଚିପାରିବ ନାହିଁ। କିନ୍ତୁ ମସ୍ତିଷ୍କ ଅଧିକ ଉପଯୋଗୀ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଶରୀରର ଅବଶିଷ୍ଟ ଅଙ୍ଗଗୁଡ଼ିକୁ ଉପେକ୍ଷା କରାଯିବ। ହାତ ଓ ଗୋଡ଼ ମଧ୍ୟ ବହୁତ ଉପଯୋଗୀ। ଏହି ଅଙ୍ଗମାନଙ୍କ ଦ୍ୱାରା ବି ମସ୍ତିଷ୍କର ପାଳନ, ପୋଷଣ ଓ ରକ୍ଷା କରାଯାଇଥାଏ। ମନୁଷ୍ୟ ପାଇଁ ପ୍ରତ୍ୟେକ ଅଙ୍ଗ ଓ ପ୍ରତ୍ୟେକ ଚକ୍ର ଉପଯୋଗୀ। ଯଦି ସେଗୁଡ଼ିକ ଅନୁପଯୋଗୀ ହୋଇଥାନ୍ତେ, ତେବେ ସେଗୁଡ଼ିକ ରହିନଥାନ୍ତେ। ଠିକ୍ ସେହିପରି ଯୋଗର 8ଟି ଯାକ ଅଙ୍ଗ ବା 18ଟି ଯାକ ଚକ୍ର ଉପଯୋଗୀ। ଯୋଗର କୌଣସି ଗୋଟିଏ ବା ଦୁଇଟି ଅଙ୍ଗ ବା ଚକ୍ରର ସାଧନ କରିବା ବୁଦ୍ଧିମାନର କାମ ନୁହେଁ। କିନ୍ତୁ ମୁନି ସମାଜର ସାଧନକୁ ଛାଡ଼ି ବାକି ଯେତେ ପ୍ରକାର ଯୋଗ ସାଧନ ପ୍ରଚଳିତ, ସେଗୁଡ଼ିକରେ ଗୋଟିଏ ବା ଦୁଇଟି ଅଙ୍ଗ ବା ଚକ୍ରର ସାଧନ ଶିକ୍ଷା ଦିଆଯାଇଥାଏ। ତେଣୁ ଯୋଗର ସିଦ୍ଧାନ୍ତ ଅନୁସାରେ ସେସବୁ ଭୁଲ। କେବଳ ସବୁବେଳେ ଜାଗି ରହିଥିଲେ କି ଶୋଇ ରହିଥିଲେ କାମ ହେବ ନାହିଁ। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଓ ତୁରିୟା, ଏହି 4ଟି ଯାକ ଅବସ୍ଥାର ଆବଶ୍ୟକତା ଅଛି। ଏହିପରି 8ଟି ଯାକ ଅଙ୍ଗ ଓ 18ଟି ଯାକ ଚକ୍ରର ଉପଯୋଗିତା ରହିଛି। ଯୋଗର ଗୋଟିଏ ଦୁଇଟି ଅଙ୍ଗ ବା ଗୋଟିଏ ଦୁଇଟି ଚକ୍ରର ସାଧନା କରିବା ଦ୍ୱାରା ସର୍ବାଙ୍ଗ ପୂର୍ଣ୍ଣ ଯୋଗ ହୁଏ ନାହିଁ।